ଜହ୍ନରାତ୍ର ସାଥୀ ନୂଆ ଧରଣ ସିନେମା ମାନେ ନୂଆ ଧରଣ ମାନେ ସବୁ ସିନେମା ଯେମିତି ହୁଏ ଏଇଟା ବି ସେମିତି ଗୋଟେ ସିନେମା ବହୁତ ଦିନ ପରେ ଆମ ଓଡ଼ିଆ ସିନେମା ହିସାବରେ ଗୋଟେ ମାନେ ସବୁ ହରର୍ ସସ୍ପେନ୍ସ ରୋମାନ୍ସ ସବୁ ଥିଲା ଭଳି ଏଇଟା ଗୋଟେ ସିନେମା ପ୍ରଥମ ଥର ପାଇଁ ମୋର ବନ୍ଧୁ ଜିତୁ ବାବୁ କରିଛନ୍ତି ପ୍ରଯୋଜକ ଅଜୟ ଭାଇ ବହୁତ ସେ ଲେଖିବିଛନ୍ତି ତ ଚେଷ୍ଟା ନିହାତି ଭାବେ ଭଲ ଅଛି ଗୁଡ଼ଲି ଭାଇଙ୍କର ମ୍ୟୁଜିକ୍ ସମ୍ବିତ ଶୀତଲ ପୁନମ ବହୁତ ଭଲ ଅଭିନୟ କରିଛନ୍ତି ମୋର ଯେଉଁ ମାନେ ଚରିତ୍ର ଅଛି ଏଇଟା ଗୋଟେ ଯେହେତୁ ଏଇଟା ଗୋଟେ ହରର୍ ଫିଲ୍ମ ତା ଦେହରେ ଗୋଟେ ନେଗେଟିଭ କ୍ୟାରେକ୍ଟର କରିଛି ବଟ୍ ସେ ଚରିତ୍ରଟା ଆପଣମାନେ ଦେଖିଲେ ନିହାତି ଭାବେ ଭଲ ଲାଗିବ ସବୁ ସିନେମା ଭଳି ଏହି ସିନେମାରେ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ ଆପଣମାନେ ଆସନ୍ତୁ ସିନେମାଟିକୁ ସିନେମା ହଲ୍ରେ ଦେଖନ୍ତୁ ଗୀତ ଯେତେବେଳେ ୟୁଟ୍ୟୁବରେ ରିଲିଜ୍ ହେବ ତାକୁ ସେୟାର କରନ୍ତୁ ପ୍ରଚାର କରନ୍ତୁ ଓଡ଼ିଆ ସିନେମାକୁ ଦେଖନ୍ତୁ ଓଡ଼ିଆ ସିନେମା ବଞ୍ଚି ରହିଲେ ଓଡ଼ିଆ କଳାକାର ବଞ୍ଚି ରହିବେ।